ବାଙ୍କି ରାମଦାସପୁର ଶିଳ୍ପାଞ୍ଚଳରୁ 11 ଫୁଟ ଲମ୍ବର ଏକ ଅଜଗର ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ ରାମଦାସପୁର ସ୍ଥିତ ଏକ ପାଇପ୍ କମ୍ପାନୀ ନିକଟରେ ଶ୍ରମିକମାନେ ନିଜ କାର୍ଯ୍ୟସ୍ଥଳୀକୁ ଯାଉଥିବା ବେଳେ ଏହି ଅଜଗରଟିକୁ ଦେଖିବାକୁ ପାଇଥିଲେ ଏବଂ ଏ ବିଷୟରେ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଲଳିମୋହନ ପଣ୍ଡା ଆସି ଉକ୍ତ ଅଜଗରଟିକୁ ଉଦ୍ଧାର କରି ନିକଟସ୍ଥ ଗୟାଳବାଙ୍କ ସ୍ଥିତ ଚନ୍ଦକା ଅଭୟାରଣ୍ୟରେ ସୁରକ୍ଷିତ ଭାବେ ଛାଡ଼ିଥିବା ଜଣାପଡ଼ିଛି। ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।